ତ ମୁଁ ଏହାର ଅରିଜିନାଲ ଅଡ଼ିଓଟି କାଟିଦେଇଛି ଏଥିପାଇଁ କି ଯେଉଁ ମୁଁ ସବୁ କହୁଥିଲି ଟିଭି ଚାଲିଥିଲା ସେପଟେ ତ ଟିଭିର ସାଉଣ୍ଡ ଅଧିକ ଶୁଭାଯାଉଥିଲା ଆଉ ଏବେ ଆମେ ବାହାରିଛୁ ବିରଜା ମନ୍ଦିର ସମସ୍ତେ ଯିବୁ ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହୋଇସାରିଲୁଣି ଆଉ ଏବେ ସକାଳ ହୋଇଛି 7:00 ତ ଆମେ ମୁଁ ଏକାଥରେ ବିରଜା ମନ୍ଦିର ପହଞ୍ଚିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆମେ 2 କାର୍ରେ ଯାଇଥିଲୁ ତ ଆମେ ଆଗ 5 ପହଞ୍ଚି ଯାଇଥିଲୁ ଆଉ ଦିଦି ଭାଇ ଏମାନେ ସବୁ ପଛରେ ଅଲଗା କାର୍ରେ ଆସିଥିଲେ ସେ ପହଞ୍ଚିନଥିଲେ ସେଥିପାଇଁ ଆମେ ଆଗ ପହଞ୍ଚିକି ଆମେ ତାଙ୍କୁ ଦେଖୁଥିଲୁ ସେ ପହଞ୍ଚିଲେ କି ନାହିଁ ତାପରେ ଆମେ ତାଙ୍କୁ ଏଠି ୱେଟ୍ କଲୁ ଇଏ ହେଉଛି ବିରଜା ମନ୍ଦିର ଆମେ ଏପଟ ସାଇଡ଼୍ ଗାଡ଼ି ପାର୍କିଂ କରିଛୁ ଆଉ ଏପଟେ ହେଉଛି ପାଣି ଅଛି ଗୋଡ଼ ଧୋଇବା ପାଇଁ ପାଣି ଅଛି ଏଠି ଗୋଡ଼ ଧୋଇକି ବିରଜା ମନ୍ଦିର ଭିତରକୁ ଯିବା ପାଇଁ ଏମିତି ପାଣି ଅଛି ତ ଏବେ ସବୁ ଭୋଗ ଏଠି କିଣା ହେଉଛି ଆମର ଏଇଟା ହେଉଛି ବିରଜା ମନ୍ଦିର ସାମ୍ନା ମାନେ ଫ୍ରଣ୍ଟଟା ଏବେ ମୁଁ ଭିତରକୁ ଯାଉଛି ବିରଜା ମନ୍ଦିର ଭିତରକୁ ତ ମୁଁ ଜାଣିନଥିଲି ଯେ ଭିତରକୁ ଗୋଟେ ଗୋଟେ ମନ୍ଦିର ଆଲାଉ କରନ୍ତି ନାହିଁ ସେଥିପାଇଁ ମୁଁ ଟିକିଏ ଡର ଧରିକି ଭିଡ଼ିଓ ସେଟିଂ କରିଥିଲି ଏଇଟା ହେଉଛି ବିରଜା ମନ୍ଦିର ପୁରା ଭିତରକୁ ପଳାଇ ଆସିଲୁ ଆଉ ସେଇଠି ଯେଉଁ ଲୋକ ଗହଳି ଦେଖାଯାଉଛନ୍ତି ସେଇଠି ହେଉଛି ସବୁ ନନାମାନେ ଅଛନ୍ତି ଆଉ ସେଠି ଟିକେଟ୍ ସିଷ୍ଟମ୍ ଅଛି ବୋଧେ ଟିକେଟ୍ ସିଷ୍ଟମ୍ ଅଛି ଏଠି ଭୋଗ ଯିଏ ନେବ ସେ ଟିକେଟ୍ କାଟିବ ଆଉ ଭିତରକୁ ଭୋଗ ନେବ ଯିଏ ଯେଉଁ ଡିଷ୍ଟ୍ରିକ୍ଟ କି ଜାଗାରୁ ଆସିଥିବ ସେ ନନା ତାଙ୍କର ପୂଜା କରିବେ ତ ସେଇଟା ସେଇଠି କରାହୁଏ ଆମର ସେଠି ଟିକେ ଆଉ ଏଇଟା ହେଉଛି ବିରଜା ମନ୍ଦିର ମାନେ ବିରଜା ମାଆଙ୍କର ଏଇଠି ପୂଜା ହେଉଛି ତ ମୁଁ ସେଇଟା ଭିଡ଼ିଓ କରିନି ଏଇଟା ବିରଜା ମାଆଙ୍କର ମନ୍ଦିର ଆଉ ଏଇଟା ହେଉଛି ବିରଜା ମନ୍ଦିର ତାଙ୍କ ସାଇଡ଼୍ ତା ପଛପଟେ ଅଛି ମନ୍ଦିରଟା ଆଉ ଏଇଠି ଆମର ପୂଜା ହେଲା ଫାର୍ଷ୍ଟ ବିରଜା ମନ୍ଦିର ପୂଜା ହେଲା ତାପରେ ଏଇଟା ହେଉଛି ବଗଡ଼ାମୁଖୀ ମନ୍ଦିର ମାଆଙ୍କର ମନ୍ଦିର ସେଠି ଆମର ପୂଜା ହେଲା ସେକେଣ୍ଡରେ ଫାର୍ଷ୍ଟ ବିରଜା ମାଆଙ୍କ ପାଖରେ ହେଲା ତାପରେ ବଗଡ଼ାମୁଖୀଙ୍କ ପାଖରେ ହେଲା ଆଉ ଏଇଟା ହେଉଛି ଗଣେଶ ଠାକୁର ଏପଟେ ଅଛନ୍ତି ଆମର ଏଇଟା ହେଉଛି ହନୁମାନଙ୍କର ମନ୍ଦିର କଦଳୀ ଖାଉଛନ୍ତି ନନା ଏଇଟା ହେଉଛି ବଗଡ଼ାମୁଖୀଙ୍କ ମନ୍ଦିର ଆମର ପୂଜା ଚାଲିଛି ଏବେ ଆଉ ଚାଲନ୍ତୁ ମୁଁ ସେପଟେ ଆପଣଙ୍କୁ ସବୁ ମୁଁ ସେପଟେ ଯାଇକି ସବୁ ଦେଖୁଛି କ'ଣ ଏଇଟା ହେଉଛି ଏଇଟା ଗୋଟେ ମନ୍ଦିର ଏପଟେ କାମ ଚାଲିଛି ସବୁ ସାଇଡ଼୍ରେ କାମ ଚାଲିଛି ଆଉ ଏପଟେ ସବୁ ତ ସବୁ ସାଇଡ଼୍ରେ କ'ଣ କାମ ଚାଲିଛି କେଜାଣି ଆଜି ମୋର ଫାର୍ଷ୍ଟ ଟାଇମ୍ ଏଇଟା ବିରଜା ମନ୍ଦିର ଆଉ ଏଇଠି ସେ ଗଛରେ ଯେଉଁମାନେ ସବୁ ଲୁକନ ଆଉ ଚୁଡ଼ି ବନ୍ଧା ହେଇଛି ସେ ଗଛରେ ମାନେ ସମସ୍ତେ ବାନ୍ଧିପାରିବେ ବଗଡ଼ାଙ୍କ ପୂଜା ସରିଥିଲା ରେ ଭାଇ ଏଇଟା ହେଉଛି ଆମର ଏପଟ ସାଇଡ଼୍ରେ ଶିବ ମନ୍ଦିର ଏଇଠି ହେଉଛି ଶିବ ମନ୍ଦିର ଏଇଠି ସବୁ ଆଉ ଏଇଠି 37 ମାନେ ଶିବଲିଙ୍ଗ ଅଛି ତାଙ୍କର ସବୁ ନାଁ ବି ଲେଖା ହେଇଛି ଉପରେ ସେ ରୁଦ୍ରେଶ୍ୱରଙ୍କୁ ପାଇକି ବହୁତ ଖୁସି ଲାଗିଲା
ଏପଟ ସାଇଡ଼ରେ ବି ବହୁତ ସାରା ଶିବଲିଙ୍ଗ ଅଛି ସବୁ। ଏଇଟା ଆମେ ସବୁ ସମସ୍ତଙ୍କୁ ଦର୍ଶନ କରିସାରିଲୁ। ଶେଷରେ ଆଉ ଗୋଟେ ସେଇଠି ଅଛି ଏପଟେ। ଏଇଠି ତ ମୁଁ ଆପଣଙ୍କୁ ଦେଖେଇ ଆଗରୁ କହୁଥିଲି, ଏପଟ ସାଇଡ଼୍ରେ ଯେଉଁ ଭୋଗ ନେଲା ବେଳକୁ ଟିକେଟ୍ କଟା ହୁଏ ଏପଟ ସାଇଡ଼୍ରେ। ଆଉ ଆମର ପୁରା ସରିଗଲା, ଲାଷ୍ଟରେ ଏଇଠି ଥିଲା। ଏଇଟା ଲାଷ୍ଟ ଭଗବାନଙ୍କ ଦର୍ଶନ। ତ ପୂଜା ଆମର ସରିଗଲା, ଆମେ ଏବେ ପୁରା ଆଜି ଆମେ ଫଟୋ ବି ଉଠେଇନୁ ଗ୍ରୁପ୍ ଫଟୋ। ଏବେ ଯିବୁ ଖାଇବାକୁ, ଆଜି ତ ବିନା ପିଆଜ ରସୁଣ ଖାଇବାର ଅଛି, ତ ଏ ହୋଟେଲରେ ବିନା ପିଆଜ ରସୁଣ ସବୁ, ତ ସେଥିପାଇଁ ଆମେ ସେଠି ସମସ୍ତେ ଖାଇବୁ। ଫାର୍ଷ୍ଟ ସମସ୍ତେ କହୁଛନ୍ତି କ'ଣ ନା ଗୁପଚୁପ୍ ଖାଇବା, ତ ଗୁପଚୁପ୍ ଖାଲି ପେଟରେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉନି, ତ ଯିଏ ଖାଇବା କଥା ସମସ୍ତେ ଖାଇବେ। ଆମେ ଆମର ଆଇସ୍କ୍ରିମ୍ ଖାଇବୁ। ଏବେ ଚାଲିଲୁ ହୋଟେଲକୁ, ଭୋକ ବି ଜୋରସୋରରେ ଲାଗିଲାଣି, ତ ସେଥିପାଇଁ ଆମେ ସବୁ। ଆଉ ଆଜିର ଗୋଟେ ମଜା କଥା ହେଲା, ଆମ କାର୍ ଭିତରେ ହେଉଛି ସବୁ ଜୋତା ଥିଲା, ତ ଦିଦି ତାଙ୍କ କାର୍ରୁ ସେ ତାଙ୍କ କାର୍ ଏପଟ ସାଇଡ଼୍ ପାର୍କିଂ କରିଥିଲେ, ତ ସେ ତାଙ୍କର ଚପଲ ମାରିଦେଇଥିଲେ। ଆଉ ଏସବୁ ଭେଜ୍ ପୁରା ପୁରା ପିଓର ଭେଜ୍, ମାନେ ବିନା ଭେଜ୍ ରସୁଣ। ତ ଇଏ ପୋଟଳ ଆଳୁ ଭଜା, ଡାଲି, ଆଳୁ ପୋଟଳ କଷା, ଶାଗ। ଜଷ୍ଟ ଏବେ ଆମେ ଘରେ ପହଞ୍ଚିଲୁ, ଏବେ ଯାଉଛି ଟିକେ ଶୋଇପଡ଼ିବି। ମୁଁ ତ ଖାଇକି ଆସିଥିଲୁ, ଏବେ ଯାଉଛି ଟିକେ ଶୋଇପଡ଼ିବି। ମୋ ଅରିଜିନାଲ ଓଡ଼ିଆର ହେଉଛି, ତା ବ୍ୟାକ୍ଗ୍ରାଉଣ୍ଡ ଭଲ ଶୁଭାଯାଉନଥିଲା, ସେଥିପାଇଁ ମୁଁ ଅରିଜିନାଲ ଓଡ଼ିଆକୁ ଡିଲିଟ୍ କରିଦେଇଛି। ତ ଶୋଇବା ଆଗରୁ ମୁଁ ନିହାତି ଭିଡ଼ିଓଟିକୁ ଏଣ୍ଡ କରିଦେବି, କ'ଣ ପାଇଁ ନା ତାପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ ତ ଆଉ କ'ଣ କଣ୍ଟିନ୍ୟୁ କରିବି, ଭାବୁଛି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ତ ଆଜି ତ ଆମେ ସବୁ ଖାଇ ପିଇକି ଆସିଛୁ ଏବେ, ଆଉ ବହୁତ ଭଲ ଲାଗିଲା ସେ ମନ୍ଦିର। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ଆଜି ଭିଡ଼ିଓଟି କୋଇଠି ଏଣ୍ଡ କରିଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା।